ବନ୍ଧୁମାନେ, ଅକ୍ଷୟ ତୃତୀୟାର ପର୍ବଟି ସବୁ ମୁଖ୍ୟ ପର୍ବମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ସେଥିପାଇଁ ଏହି ଦିନଟିକୁ ବହୁତ ହିଁ ଶୁଭ ମାନାଯାଇଥାଏ। ଅନେକ ଲୋକଙ୍କୁ ଅକ୍ଷୟ ତୃତୀୟାର ମହତ୍ତ୍ୱ ବିଷୟରେ ଜଣାଅଛି, ମାତ୍ର ଯେଉଁମାନଙ୍କୁ ଅକ୍ଷୟ ତୃତୀୟାର ମହତ୍ତ୍ୱ ବିଷୟରେ ଜଣା ନାହିଁ, ସେମାନେ ଜାଣି ରଖିବା ଉଚିତ ଯେ ଅକ୍ଷୟର ଅର୍ଥ ହେଉଛି ଯାହା କେବେ ସରେ ନାହିଁ, ଯାହା କେବେ କ୍ଷୟ ହୁଏ ନାହିଁ, ଏବଂ ସେଥିପାଇଁ ଏହା ମଧ୍ୟ କୁହାଯାଇଥାଏ ଯେ ଅକ୍ଷୟ ତୃତୀୟା ସେହି ତିଥି ଅଟେ ଯେଉଁଦିନ ଶୁଭ ଫଳ ଏବଂ ସୌଭାଗ୍ୟର କେବେ ବି କ୍ଷୟ ହୋଇନଥାଏ। ଏହି ଦିନ କରାଯାଉଥିବା ପ୍ରତ୍ୟେକ ଶୁଭ କାର୍ଯ୍ୟ ଆପଣଙ୍କୁ ଅନନ୍ତ ଫଳ ପ୍ରଦାନ କରିଥାଏ। ଏହି ଅକ୍ଷୟ ତୃତୀୟାର ପର୍ବଟି ପୃଥିବୀର ରକ୍ଷକ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ ଅଟେ। ଶାସ୍ତ୍ର ଅନୁସାରେ ଏହି ଦିନ ପ୍ରଭୁ ଶ୍ରୀ ବିଷ୍ଣୁ ପରଶୁରାମଙ୍କର ଅବତାର ନେଇଥିଲେ। ସେଥିପାଇଁ ଏହି ଦିନଟିକୁ ପରଶୁରାମ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଇଥାଏ। ଏମିତି ମାନ୍ୟତା ମଧ୍ୟ ରହିଛି ଯେ ଏହି ଦିନ ମା ଗଙ୍ଗା ସ୍ୱର୍ଗରୁ ଧରିତ୍ରୀକୁ ଆସିଥିଲେ, ଏବଂ ତୃତୀୟ ମାନ୍ୟତା ହେଉଛି ଏହି ଦିନ ମା ଅନ୍ନପୂର୍ଣ୍ଣାଙ୍କର ଜନ୍ମ ଦିବସ ଅଟେ। ସେଥିପାଇଁ ଯଦି ଆପଣ ଏହି ଦିନ କିଛି ଉପାୟ କରୁଛନ୍ତି ତ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଧନଧାନ୍ୟ 100 ଗୁଣା ଅଧିକ ଅଭିବୃଦ୍ଧି ହୋଇଥାଏ। ତ ବନ୍ଧୁମାନେ, ଆସନ୍ତୁ ଜାଣିନେବା ସେହି ଉପାୟ ଗୁଡ଼ିକ ବିଷୟରେ। ତେବେ ଭିଡିଓଟିରେ ଆଗକୁ ବଢିବା ପୂର୍ବରୁ ଆପଣମାନେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିନେବା ସେହି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକ ଆପଣ ଅକ୍ଷୟ ତୃତୀୟା ଦିନ କରିବା ଦ୍ୱାରା ଆମ ଘରକୁ ଧନ, ଧାନ୍ୟ, ସୁଖ, ସମୃଦ୍ଧିର ଆଗମନ ହୋଇଥାଏ। ତ ବନ୍ଧୁମାନେ, ସେଥିପାଇଁ ଆପଣଙ୍କୁ ଗୋଟିଏ 1 ଟଙ୍କାର କଏନ ନେବାର ଅଛି ଏବଂ ସେହି କଏନଟିକୁ ନିଜର ହାତରେ ଧରି ଆପଣ ନିଜର ପୂଜା ଘରେ ବସିଯାଆନ୍ତୁ। ଯେମିତିକି ମୁଁ ପୂର୍ବରୁ ହିଁ ଆପଣଙ୍କୁ କହିସାରିଛି ଯେ ଏହି ଦିନଟି ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ସମର୍ପିତ ଅଟେ। ତ ଆପଣଙ୍କ ଘରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଯେଉଁ ବି ପ୍ରତିମା କିମ୍ବା ଫଟୋଚିତ୍ର ରହିଛି, ତ ସେହି ସମ୍ମୁଖରେ ଆପଣଙ୍କୁ ସେହି 1 ଟଙ୍କିଆ କଏନଟିକୁ ରଖିଦେବାର ଅଛି। ତାପରେ ଆପଣ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ସମ୍ମୁଖରେ ଏକ ଶୁଦ୍ଧ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ଏହି ଦୀପଟି ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ। ତାପରେ ଆପଣ ହାତ ଯୋଡ଼ି ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ ଆପଣ 21 ଥର ଜପ କରନ୍ତୁ। ତାପରେ ଆପଣ ମା ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 21 ଥର ଜପ କରନ୍ତୁ। ମା ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଶ୍ରୀମ୍ ଶ୍ରୀଏ ନମଃ। ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଏହି ଦୁଇଟି ମନ୍ତ୍ରର ମହତ୍ତ୍ୱ ବହୁତ ଅଧିକ ହୋଇଥାଏ। ତ ଏହି ମନ୍ତ୍ରକୁ ଆପଣ 21 ଥର ଲେଖାଏଁ ଜପ କରିସାରିବା ପରେ ସେହି କଏନଟିକୁ ଆପଣ ହାତରେ ଧରି ଆପଣଙ୍କର ସମସ୍ତ ମନସ୍କାମନାକୁ ପ୍ରକାଶ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଆପଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତାପରେ ନିଜର ସମସ୍ତ ମନସ୍କାମନା ଗୁଡ଼ିକ କହିସାରିବା ପରେ ସେହି କଏନଟିକୁ ଆପଣ ହାତରେ ଧରି ଦୀପ ଚାରିପାଖରେ କ୍ଲକ୍ ୱାଇଜ୍ ଆପଣ 7 ଥର ସେହି କଏନକୁ ବୁଲେଇ ଦିଅନ୍ତୁ। ତାପରେ ସେହି କଏନଟିକୁ ପୁରା ରାତି ସାରା ଆପଣ ମା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କ ନିକଟରେ ରହିବାକୁ ଦିଅନ୍ତୁ। ତା ପରଦିନ ଆପଣ ସ୍ନାନ କାର୍ଯ୍ୟ ସାରିବା ପରେ, ପୂଜା କାର୍ଯ୍ୟ ସାରିବା ପରେ ସେହି କଏନଟିକୁ ଆଣି ଆପଣଙ୍କର ପର୍ସ କିମ୍ବା ଆପଣଙ୍କର ଧନ ରଖୁଥିବା ସ୍ଥାନରେ ଆଲମାରିରେ ଆପଣ ସେହି କଏନକୁ ରଖିଦିଅନ୍ତୁ। ବନ୍ଧୁମାନେ, ଏପରି କରିବା ଦ୍ୱାରା ଏହି କଏନଟି ଅଭିମନ୍ତ୍ରିତ ହୋଇଯିବ, ଯାହାଫଳରେ ଏହା ଆପଣଙ୍କ ନିକଟକୁ ଧନକୁ ଆକର୍ଷଣ କରିବାର କାର୍ଯ୍ୟ କରିବ, ଯାହାଫଳରେ ଆପଣଙ୍କ ଗୃହରେ ଧନଧାନ୍ୟର ଅଭିବୃଦ୍ଧି ହେବ। ଯଦି ଆପଣଙ୍କର ବହୁତ ଅଧିକ ଅଯଥା ଖର୍ଚ୍ଚ ହେଉଥିଲା, ତ ସେଥିରେ ମଧ୍ୟ ନିୟନ୍ତ୍ରଣ ଆସିଯିବ ଏବଂ ଆପଣ ଅଧିକରୁ ଅଧିକ ଟଙ୍କା ସଞ୍ଚୟ କରିବାରେ ସମର୍ଥ ହୋଇପାରିବେ। ଏହି ଉପାୟଟି କରିବା ପରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ଏବେ ଆସନ୍ତୁ ଆଉ କିଛି ବିଶେଷ ଉପାୟ ବିଷୟରେ ଜାଣିବା। ବନ୍ଧୁମାନେ, ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ସକାଳୁ ଯଦି ସ୍ୱାମୀ ସ୍ତ୍ରୀ 2 ଜଣ ମିଶି ତୁଳସୀ ଗଛର ପୂଜା କରିଥାନ୍ତି, ତ ଏହାଦ୍ୱାରା ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯଦି କୌଣସି କାରଣବଶତଃ ଆପଣଙ୍କର ସ୍ୱାମୀଙ୍କୁ ସମୟ ହେଉନାହିଁ, ତ କେବଳ ସ୍ତ୍ରୀ ମଧ୍ୟ ଏହି କାମଟି କରିପାରିବେ। ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ମା ତୁଳସୀଙ୍କର ବିଧିବିଧାନ ପୂର୍ବକ ପୂଜାର୍ଚ୍ଚନା କରିବାର ଅଛି। ଅକ୍ଷୟ ତୃତୀୟା ଦିନ ଆପଣ ସକାଳୁ ଶୀଘ୍ର ଉଠି ସ୍ନାନ କାର୍ଯ୍ୟ ସାରି ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ ଏବଂ ଧୂପ ଦୀପ ଲଗାଇ ପୂଜାର୍ଚ୍ଚନା କରନ୍ତୁ। ତାପରେ ଆପଣଙ୍କର ଏବଂ ଆପଣଙ୍କ ସ୍ୱାମୀଙ୍କର ସମସ୍ତ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଆପଣ ମା ତୁଳସୀଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସନ୍ଧ୍ୟା ସମୟରେ ଆପଣ ମା ତୁଳସୀଙ୍କ ନିକଟରେ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ ଏବଂ ଘଣ୍ଟି ମଧ୍ୟ ବଜାନ୍ତୁ। ତେବେ ବନ୍ଧୁମାନେ, ଏମିତିରେ ପ୍ରତ୍ୟେକ ଦିନ ଆପଣ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଦୀପ ଜାଳିବା ଉଚିତ। ପ୍ରତ୍ୟେକ ଦିନ ମା ତୁଳସୀଙ୍କର ବିଧିବିଧାନ ସ୍ୱରୂପ ପୂଜା କରିବା ଦ୍ୱାରା ଏବଂ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଦୀପ ଜାଳିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ସ୍ୱାମୀଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ଦ୍ୱିତୀୟ ଉପାୟଟି ହେଉଛି, ଆପଣ ଅକ୍ଷୟ ତୃତୀୟା ଦିନ ଘରେ କିଛି ମିଠା ପ୍ରସ୍ତୁତ କରି ଦୁଃଖୀ ଏବଂ ଦରିଦ୍ର ବ୍ୟକ୍ତିମାନଙ୍କୁ ଦାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶନି ଦଶାରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କୁ ଆପଣଙ୍କର ସ୍ୱାମୀଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ତ ବନ୍ଧୁମାନେ, ଆପଣ ପବିତ୍ର ଅକ୍ଷୟ ତୃତୀୟା ଦିନ ଏହିସବୁ ଉପାୟ ଗୁଡ଼ିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତ ଏବେ ଆସନ୍ତୁ ଜାଣିନେବା, ଆପଣ ଅକ୍ଷୟ ତୃତୀୟ ଦିନ କେଉଁ ଜିନିଷ ଖାଇବା ଦ୍ୱାରା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହୋଇଥାଏ, ଆପଣଙ୍କ ଗୃହରେ ଧନ ଧାନ୍ୟ ଏବଂ ସୁଖ ସମୃଦ୍ଧିର ଅଭିବୃଦ୍ଧି ହୋଇଥାଏ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ପବିତ୍ର ଅକ୍ଷୟ ତୃତୀୟ ଦିନ ଆପଣ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଖାଇନେବେ। ଏହାକୁ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କୁ ଧନର ଅଭାବ ହେବ ନାହିଁ। ତେବେ ଆସନ୍ତୁ ଜାଣିନେବା ସେହି ଜିନିଷଟି କଣ ଅଟେ। ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଆପଣ ଛତୁଆ ନିଶ୍ଚିତ ଭାବରେ ଖାଇବେ। ଅକ୍ଷୟ ତୃତୀୟା ଦିନ ଛତୁଆ ଖାଇବାକୁ ବିଶେଷ ମହତ୍ଵ ଦିଆଯାଇଥାଏ। ବନ୍ଧୁମାନେ, ଏହି ଦିନ ଅନେକ ସାରା ଦୁର୍ଲଭ ସଂଯୋଗ ବନୁଛି। ସର୍ବାର୍ଥ ସିଦ୍ଧି ଯୋଗ, ଅମୃତ ଯୋଗ ଅକ୍ଷୟ ତୃତୀୟା ଦିନ ନିର୍ମାଣ ହେଉଛି। ସେଥିପାଇଁ ଏହି ଦିନରେ ଛତୁଆ ଖାଇବାକୁ ସର୍ବଶ୍ରେଷ୍ଠ ମାନାଯାଇଥାଏ। ଏହି ଦିନ ଆପଣ ଛତୁଆ ଦାନ ମଧ୍ୟ କରିପାରିବେ। ଏହି ଦିନ ଆପଣ ମିଠା ଛତୁଆର ସେବନ କରିବେ। ଏହି ଦିନ ଆପଣ ଫଳାହାର କରିବା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯେଉଁ ଫଳ ଗୁଡ଼ିକରେ ଜଳର ମାତ୍ରା ଅଧିକ ରହିଥାଏ, ସେହି ଫଳ ଗୁଡ଼ିକ ଆପଣ ଏହି ଦିନ ସେବନ କରିବା ଉଚିତ। ଏହି ଜିନିଷ ଗୁଡ଼ିକ ଆପଣ ଅକ୍ଷୟ ତୃତୀୟା ଦିନ ଖାଇବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ, ଗୃହରେ ଧନ ସମ୍ପତ୍ତିରେ ବୃଦ୍ଧି ହେବ, ଆପଣଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ ନାହିଁ। ଚତୁର୍ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ତ ମା ଲକ୍ଷ୍ମୀଙ୍କର ସେ କୃପା ପ୍ରାପ୍ତି କରିବା ପାଇଁ ଆପଣ ଏହି ଦିନ ଛତୁଆର ସେବନ ନିଶ୍ଚିତ ଭାବରେ କରନ୍ତୁ। ବନ୍ଧୁମାନେ, ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ହୋଇଥାଏ ଚାଉଳର କ୍ଷୀରି। ତ ଏହି ଦିନ ଆପଣ ନିଶ୍ଚିତ ଭାବରେ ଘରେ ଚାଉଳର କ୍ଷୀରି ବନାନ୍ତୁ ଏବଂ ଏହାକୁ ମା ଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାନ୍ତୁ। ତାପରେ ଏହି କ୍ଷୀରିକୁ ଆପଣ ସପରିବାର ସହିତ ମିଳିମିଶି ସେବନ କରନ୍ତୁ। ଏହି ଦିନ ଆପଣ ନିଜ ଘରେ କ୍ଷୀରି ବନାଇ ମା ଲକ୍ଷ୍ମୀଙ୍କ ନିକଟରେ ଭୋଗ କରି ଏହାକୁ ପରିବାର ସହିତ ଖାଇବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଏଇସବୁ ଜିନିଷକୁ ଆପଣ ଅକ୍ଷୟ ତୃତୀୟା ଦିନ ନିଶ୍ଚିତ ଭାବରେ ଖାଇବେ। ଏହା ସହିତ ଅକ୍ଷୟ ତୃତୀୟା ଦିନ ଏପରି କିଛି କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣ ଭୁଲରେ ମଧ୍ୟ ଅକ୍ଷୟ ତୃତୀୟା ଦିନ କରିବା ଉଚିତ ନୁହେଁ। ଯଦି ଅକ୍ଷୟ ତୃତୀୟା ଦିନ ଆପଣ ଏହି ସବୁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କ୍ରୋଧର ଶିକାର ହେବାକୁ ପଡ଼ିଥାଏ। ତ ଏହି କାର୍ଯ୍ୟଠାରୁ ଆପଣ ଅକ୍ଷୟ ତୃତୀୟା ଦିନ ଯେତେ ପାରିବେ। ତେବେ ପ୍ରଥମେ ଏହି ଦିନ ଆପଣ ଚେଷ୍ଟା କରିବେ ଯେମିତି ଆପଣଙ୍କ ପାଇଁ କାହା ମନରେ କଷ୍ଟ ନ ହୁଏ। ଏହି ଦିନ କାହାକୁ ବି ଆପଣ ଖରାପ ବ୍ୟବହାର ପ୍ରଦର୍ଶନ କରିବେ ନାହିଁ। ଏହି ଦିନ ଆପଣ ନିଜର ଗୁରୁ ଗୁରୁଜନ ସମସ୍ତଙ୍କୁ ପ୍ରଣାମ କରି ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିବେ। କାହାକୁ କଟୁ ବଚନ କହିବେ ନାହିଁ କିମ୍ବା କାହାର ମାନ ସମ୍ମାନରେ ଆଞ୍ଚ ଆସିଲା ଭଳି କୌଣସି କାର୍ଯ୍ୟ ମଧ୍ୟ କରିବେ ନାହିଁ କିମ୍ବା ମନରେ କୌଣସି ପ୍ରକାରର ନକାରାତ୍ମକ ବିଚାର ମଧ୍ୟ ଆଣିବେ ନାହିଁ। କାରଣ ଏହି ଦିନ ଯଦି ଆପଣ ଏହିଭଳି କିଛି କର୍ମ କରନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହୋଇପାରନ୍ତି, ଯାହାଫଳରେ ଅନେକ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କୁ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟରେ, ଆପଣ ଅକ୍ଷୟ ତୃତୀୟା ଦିନ ସମ୍ପୂର୍ଣ୍ଣ ସାତ୍ವಿକ ଭୋଜନ ଆହରଣ କରନ୍ତୁ। ଏହି ଦିନ ଯଦି ଆପଣ ମାଂସ, ମଦ, ପିଆଜ, ରସୁଣ ଏହିଭଳି ଭୋଜନ ଆହରଣ କରନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହୋଇଥାନ୍ତି ଏବଂ ଏହା ଫଳରେ ଆପଣଙ୍କର ଧନହାନି ହେବାର ମଧ୍ୟ ସମ୍ଭାବନା ରହିଥାଏ। ତୃତୀୟରେ, ଆପଣ ଅକ୍ଷୟ ତୃତୀୟା ଦିନ ଚୋରି, ଦୁର୍ବ୍ୟବହାର, ଜୁଆ, ମିଥ୍ୟା କହିବା ଏଭଳି ଖରାପ କାର୍ଯ୍ୟରୁ ବଞ୍ଚିତ ରୁହନ୍ତୁ। କାରଣ ଏପରି କରିବା ଦ୍ୱାରା ଆପଣଙ୍କର ଅର୍ଜିତ ଧନର ନାଶ ହୋଇଥାଏ ଏବଂ ଆପଣଙ୍କୁ ପାପର ଭାଗ୍ୟ ମଧ୍ୟ ହେବାକୁ ପଡ଼ିଥାଏ। କାରଣ ଏହି ଦିନ ପୁଣ୍ୟର ଫଳ ଯେପରି ଅକ୍ଷୟ ହୋଇଥାଏ, ପାପର ଫଳ ମଧ୍ୟ ସେହିପରି ଅକ୍ଷୟ ହୋଇଥାଏ। ସେଥିପାଇଁ ଯେକୌଣସି କାର୍ଯ୍ୟ କରୁଛନ୍ତି, ତା ପୂର୍ବରୁ 100 ଥର ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଚତୁର୍ଥରେ, ଅକ୍ଷୟ ତୃତୀୟା ଦିନ ନିଜର ପୂଜା ଘର, ନିଜର ଟ୍ରେଜେରୀ, ଐଶାନ୍ୟ କୋଣ ଏବଂ ନିଜର ଦ୍ୱାର ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ଦିନ ଯେମିତି ଏହି ସବୁ ସ୍ଥାନ କେବେ ବି ଅପରିଷ୍କାର ନ ରହେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କାରଣ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କର ଧନହାନି ହେବାର ମଧ୍ୟ ସମ୍ଭାବନା ରହିଥାଏ। ପଞ୍ଚମରେ, ଆମର ହିନ୍ଦୁ ଧର୍ମ ଅନୁସାରେ ଏହି ଦିନ ଆପଣ ସୁନା କିଣିବା ଶୁଭ ହୋଇଥାଏ। ମାତ୍ର ଏହି ଦିନ ଆପଣ ବାସନ କୁସନ କିଣନ୍ତୁ ନାହିଁ। ମାନ୍ୟତା ରହିଛି କି ପ୍ଲାଷ୍ଟିକ, ଷ୍ଟିଲ ଏହିସବୁ ବାସନ ଉପରେ ରାହୁଙ୍କର ପ୍ରଭାବ ରହିଥାଏ। ତେଣୁ ଆପଣ ଯଦି ଏହି ଦିନ ପ୍ଲାଷ୍ଟିକ, ଷ୍ଟିଲ ଏସବୁର ବାସନ କିଣନ୍ତି, ତେବେ ଆପଣଙ୍କ ଗୃହକୁ ଦାରିଦ୍ର୍ୟତାର ଆଗମନ ହୋଇଥାଏ। ତେଣୁ ଏହିସବୁ ବାସନ କିଣିବାରୁ ଆପଣ ଅକ୍ଷୟ ତୃତୀୟା ଦିନରେ ବଞ୍ଚିତ ରହିବା ଉଚିତ। ଷଷ୍ଠରେ, ଆପଣ ଏହି ଅକ୍ଷୟ ତୃତୀୟା ଦିନ କାହାଠାରୁ ଧନ ଉଦ୍ଧାର ନିଅନ୍ତୁନି କିମ୍ବା କାହାକୁ ଧନ ଉଦ୍ଧାରରେ ଦିଅନ୍ତୁ ନାହିଁ। ଏହି ଦିନ ଧନ ଉଦ୍ଧାରରେ ଦେବା ଦ୍ୱାରା କିମ୍ବା ଉଦ୍ଧାରରେ ନେବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ଅନେକ ଗୁଡ଼ିଏ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଗୋଟିଏ କଥା ବହୁତ କମ ଲୋକ ଜାଣିଥିବେ ଯେ ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଆପଣ କେବେ ବି କୌଣସି ନୂତନ ଗଛ ଲଗାନ୍ତୁ ନାହିଁ। ଏହି ଦିନ ଗଛ ଲଗାଇବା ମଧ୍ୟ ଅଶୁଭ ହୋଇଥାଏ। ଏହା ବ୍ୟତୀତ ଆହୁରି ଅନ୍ୟ ଗୁଡ଼ିଏ ଜିନିଷ ଅଛି, ଯେଉଁଥିରୁ ମଧ୍ୟ ଆପଣମାନେ ବଞ୍ଚିତ ରହିବା ଉଚିତ। ଅକ୍ଷୟ ତୃତୀୟାର ପବିତ୍ର ଦିନରେ ଆପଣ ଘରର କୌଣସି ବି ସ୍ଥାନ ଅନ୍ଧାର ରଖନ୍ତୁ ନାହିଁ। ଏହି ଦିନ ଘରର ପ୍ରତ୍ୟେକ ସ୍ଥାନ ଆପଣ ଆଲୋକିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଘରେ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭମୟ ହୋଇଥାଏ। ଯଦି ଅକ୍ଷୟ ତୃତୀୟା ଦିନରେ ଆପଣ ଘରର କୌଣସି ବି ସ୍ଥାନ ଅନ୍ଧାର ରଖନ୍ତି, ତେବେ ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ମାନ୍ୟତା ରହିଛି ଯେ ଅକ୍ଷୟ ତୃତୀୟା ଦିନ ଆପଣ ଯଦି ନିଜର ମୁଖ୍ୟ ଦ୍ୱାରରେ 2ଟି ଦୀପ, ମା ତୁଳସୀଙ୍କ ନିକଟରେ ଗୋଟିଏ ଦୀପ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ଅକ୍ଷୟ ତୃତୀୟା ଦିନରେ ଯଦି ଆପଣଙ୍କୁ କୌଣସି ଭିକ୍ଷୁକ ଆସି ଭିକ୍ଷା ମାଗନ୍ତି କିମ୍ବା କୌଣସି ଦୁଃଖୀ ରଙ୍କି ବ୍ୟକ୍ତି କୌଣସି ଜିନିଷ ମାଗନ୍ତି, ତେବେ ତାଙ୍କୁ କେବେ ବି ମନା କରିବେ ନାହିଁ। କିମ୍ବା କୌଣସି ଅସହାୟ ବ୍ୟକ୍ତି ଯଦି ଆପଣଙ୍କୁ କୌଣସି ପ୍ରକାରର ସାହାଯ୍ୟ ମାଗନ୍ତି, ତେବେ ତାଙ୍କୁ ମଧ୍ୟ ମନା କରିବେ ନାହିଁ। ଏପରି ଯଦି ଆପଣ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ଏହି ଦିନ ସାହାଯ୍ୟ କରନ୍ତି, ଦାନ ଧର୍ମ କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ, ଯାହାଫଳରେ ଆପଣଙ୍କୁ ସମସ୍ତ ଦେବାଦେବୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ ଏବଂ ସାରା ଜୀବନ ପାଇଁ ଏହା ଆପଣଙ୍କର କାର୍ଯ୍ୟରେ ଆସିଥାଏ। ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା, ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ଯଦି ଏହି ଦିନ ଆପଣଙ୍କୁ କେହି ସାହାଯ୍ୟ ମାଗୁଛି, ତେବେ ଆପଣ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ, କାରଣ ଆପଣଙ୍କ ପାଇଁ ଏହା ପୁଣ୍ୟ ଅର୍ଜନ କରିବାର ଏକ ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହିତ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।